ଓଡ଼ିଶା ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ରାଜ୍ୟର ବୃଦ୍ଧାମାନଙ୍କୁ ସାମିଲ କରି 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ 300 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଦେଇ ଆସୁଛନ୍ତି। କେତେ ବର୍ଷ ହେଲାନି ଆପଣଙ୍କୁ? ହେଲା 60-70 କେଉଁଦିକେ ହେଲା। କିନ୍ତୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ରହିଛି ଅନ୍ଧାରିଖୋଲ ଗାଁ, ଯେଉଁ ଗାଁରେ ସମୁଦାୟ 50 ପରିବାର ଆଦିବାସୀ ପରିବାର ରହି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, 64 ବର୍ଷ ବୟସ୍କା ଗାଙ୍ଗି ମୁଣ୍ଡା ନିଜେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିବା ସହିତ ନିଜେ ଅସୁବିଧାର ସମ୍ମୁଖୀନ କିପରି ହେଉଛନ୍ତି ଆସନ୍ତୁ ଦେଖିବା। ଦେଖାଯାଉଛି ଆପଣଙ୍କର ଗାଁରେ ଅନ୍ୟମାନେ ଯେଉଁମାନଙ୍କ 60 ବର୍ଷରୁ ଅଧିକା ହେଇଗଲାନି, ସେମାନେ ଭତ୍ତା ପାଇକିରି ସେମାନେ ନିଜେ ଖୁସିରେ ରହୁଛନ୍। ଆପଣ କ'ଣ କହିବେ ସେ ବିଷୟରେ? ଆପଣ ତ ପାଇବାନି, କ'ଣ ଅସୁବିଧା ହେଉଛି କହୁନ୍। ଆପଣମାନେ ଅଧିକା ଆଉ ହେତେ ବୁଢ଼ୀ ହେଲା ନା ନାଇଁ ପାଉ, କେତେ 5-6 ଥର ପକାଇଲେ ନା ନାଇଁ ପାଉ। ଆମର ଯେଉଁ ମୁଣ୍ଡ ପୋତା ହେଲେ ବି ପଇସା ନାହିଁ, କି ଲୁଗା ଶାଢ଼ୀ ମାଗି ବି ପଇସା ନାହିଁ, କମାଳି ବି ନାଇଁ ପାରେ। ଏ ଗାଙ୍ଗି ମୁଣ୍ଡ ଆପଣଙ୍କର କାଣ ଲାଗେ ସେ ବର୍ତ୍ତମାନ ଭତ୍ତା ପାଉଛନ୍? ନାଇଁ ପାଇବା। ପକେଇଥିଲେ ଭତ୍ତା ବିଷୟରେ? ହଁ, ଭତ୍ତା ବିଷୟରେ ପକା ହେଇଥିଲା। କେବେ ଏଇଟା ପକେଇଥିଲେ? ପକେଇଥିଲେ ଏଇଟା ମାନେ ପକେଇବାଟା ମାନେ 2 ବର୍ଷ ଖଣ୍ଡେ ହେଉଛି, ହେଲେ ପକେଇ ପକେଇ ଆଣୁଛୁ, 4 ଥର କେତେ ପକେଇଲୁ ନା। ଆପଣଙ୍କର ଗାଁରେ କିଏ କିଏ ପାଉଛନ୍? ହଁ, ଆମର ଗାଁରେ ଏକାବେଳେ ପକେଇଥିଲେ, ସମସ୍ତେ ପାଇଲେ ନା, ମା ଖାଲି ନାଇଁ ପାଇବା। ଆପଣ କ'ଣ କହିବାର ଲାଗି ଚାହୁଁଛନ୍? ହେଲେ ସେଇଟା ବି ଆମକୁ କହିବାର ନାହିଁ ସେଜନ ନାହାନ୍ତି। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ରିଆମାଳ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କ ଫୋନ୍ ନମ୍ବର 8763098900ରେ କଲ୍ କରି କିପରି ଗାଙ୍ଗି ମୁନ୍ନାଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ସାହାଯ୍ୟ କରିବେ ଚାପ ସୃଷ୍ଟି କରିବା ପାଇଁ ଅନୁରୋଧ କରୁଛି। ମୁଁ ଦାଶରଥି ବେହେରା ଅନ୍ଧାରିଖୋଲ ଗାଁରୁ, ଦେବଗଡ଼ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନ୍ହର୍ଡ଼ ପାଇଁ।